ପିଲାମାନେ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ବିଷୟରେ ଶିଖିବା। ତ ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିଦେବା। ମୁଁ ଯେମିତି କହି କହି ଯିବି ତମେମାନେ ବି ମୋ ସହିତ ସେମିତି କହି କହିକା ଚାଲିବ। ପ୍ରଥମେ ଅରେ ଅରଟ, ଆରେ ଆତ, ହର୍ଷଇରେ ଇଟା, ଦୀର୍ଘଇରେ ଇସ, ହର୍ଷଉରେ ଉଇ, ଦୀର୍ଘଉରେ ଉଷା, ହର୍ଷରୁରେ ଋଷି, ଦୀର୍ଘରୁରେ ଋତୁ, ଏରେ ଏକ, ଓଇରେ ଐରାବତ, ଓରେ ଓଟ, ଔରେ ଔଷଧ।